ಭಿತರೆ ଆରେ ୟା ଭିତରେ ଆହୁରି କଡ଼ା ନେଇଗଲୁ ବୋଧେ ସାଙ୍ଗ ଆଉ ମଣିଷ ଚିହ୍ନି ପାରୁନୁ ଆଉ ସାଙ୍ଗ କପଡ଼ା ଖୋଲିକି ଦେଖୁଛୁ ଆପଣ ହଁ ନାଇଁ ମୁଁ ଆଉ କେଠି ଆଇଛନ୍ତି ନମସ୍କାର ନମସ୍କାର ଘର ଆସିଲେ ଘର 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 କହୁଛୁ କହିଲି ଘର ପଳେଇ ଆଇଲା କି ଦେଖିବି କଣ ଗୋଟେ ତ ଏଇନେ ଦୂର ଦୂର ହେଇକି ଶୁଖା ଯାଉଥିଲା ଏଇ ରେଳ ପଥରେ ଆଇଲେ କି ଏଇ ରେଳ ପଥରେ ଏଇ ସୁନା ଖେଳା ବାଟ ଯୋଉ ଯାଉଛି ଏଇ ନଳାରେ ଗଳିକି ପଳେଇ ଆଇଲେ ହଉ ମୁଁ ଟିକେ ଦେଖେ ସାର୍ ତମେ ଦେଖିବ କି ଆସିଛନ୍ତି ନା ନାଇଁ ହଁ ମୁଁ ଟିକେ ଦେଖିଲେ ସିନା ଜାଣିବି ଆଉ ତମେ କଣ କହୁଛ ଦେଖିବ ବୋଲି ରହ ତୁ ଆଗ ଦେଖିକି କହ ଆଉ ତମକୁ କଣ ହେଇଯାଇଛି କି ମୁଁ ପିଇ ଦେଇକି ଆସିଲି ନାଇଁ ତ ମୁଁ ପିଇଛି ସାର୍ ଦେଖୁଛି ତମେ କିନ୍ତୁ ମୋ ଜାଗାଟା ଯାଇଲ କିଏ ଆରେ ମୁଁ ଭାବିଲି ଏତେ କଡା ନେଇଛୁ ତ ବୋଧେ ତାଳୁକୁ ଉଠିଗଲା ଏକୁଟି ଆସିଲା ତମକୁ ମାନିବାକୁ ପଡିବ ନମସ୍କାର ମୋର ଠିକ ଜାଗାକୁ ଦେଖିକି ଠୁକି ଦେଇଛନ୍ତି ନହେଲେ ତ ଏକୁଟିରେ ଏକୁଟିରେ ହେଲେ ଦିନ ଯାଇଥାନ୍ତା ହଁ ଏଇ ମାଇକିନା କିଛି ଜାଣିନାହାନ୍ତି କିଛି କାମ ହେଇପାରିନଥାନ୍ତା ହଁ ପରା ଏଇ ମାଇକିନା ବି ମୋର ତାଳ ଜାଣିନାହାନ୍ତି ଏବେ ଦେଖିଲୁ ତ ସାନ୍ତେ ଗୋଟାକୁ ଦେଖିଛି ଯେ ସେ ଭଲ କି ଦେଇଛି କଣ ପଡିଲା କିରେ ଦେଇଛି ଆଜ୍ଞା କଣ ପଡିଲା ଏ କଣ କି ମାଇକାଙ୍କର ପଡିଥିଲା ତ କାଲି ବର୍ଷା ହେଇଥିବା ଥଣ୍ଡା ହେଇ ହଁ ମାଇକାଙ୍କର ପଡିବାରୁ ସାନ୍ତେ ଝାଟୁଆରେ ଝାଟୁଆରେ ଓହ୍ଲେଇଥିଲା ହଉ ସାନ୍ତେ ଆଉ ଗୋଟାକୁ ଦେଖୁଛି ଆଉ ଗୋଟାକୁ ଦେଖି ହଉ ସାନ୍ତେ ତମେ ଯିବ କି ସାନ୍ତେ କଡା ଖସି ଦେଲ ତ ସାନ୍ତେ ଏଇଟା କଣ ଅଣ୍ଟିରି ଘୋଡାଟା କିଏ ଅଣ୍ଟିରି ଘୋଡା କି ମାଳି ଘୋଡା ମୁଁ କେମିତି ଜାଣିଲି ତୁ ଦେଖିଲୁ ଏଇଟା ପଛୁଆ ନାତ ଦେଲା ପଛୁଆ ନାତ ଦେଲା ହଁ ମୁଁ କହିଲି ଖୋରା ତଳେ କଣ ଲୁହା ବାଡ଼ିଆ ହେଇଛି ତ ଖୋରା ଖାଇଯାଇଥିବ ଖୋରା ଖାଇଯାଇଛି ମୁଁ ଆଉ ଟିକେ ଆଗ ଆଡୁ ଦେଖେ ପଛ ଆଡୁ ତ ଖାଇଛି ଆଗ ଆଡୁ ଟିକେ ଦେଖେ ସାନ୍ତେ ସାନ୍ତେ ମୁଁ ଛାଡ଼ିକି ଗଲାବେଳେ ମୁଁ ଛାଡ଼ିକି ଗଲାବେଳେ ଏତେ କାହିଁ ଚିକଣ ତୁ ନଥିଲେ ଏ ସାହିବାଲା କଣ ଖାଇବାକୁ ଦେଇ ଦେଇକି ଭାରି ଚିକଣିଆ ଯୋଉ ହଁ ସାନ୍ତେ ରାତିରେ ପାନ ବି ରଖୁନାହାନ୍ତି ସାନ୍ତେ କୋଉ ବାଟ ଦେଖିବ ସାନ୍ତେ ମୋ ଉପରେ ରାଗିଛ କି ନମସ୍କାର କୋଉ ପଟ ଦେଖାନ୍ତି ବୋଲି ଜାଣିନୁ କି ମୁଁ ଜାଣିଛି ମୁଁ ତ ମୁଁ ପଚାରୁଥିଲି ଗୋଟେ କଡ଼ା ହେଇଯାଇ ତ ମୁଁ ଜାଣିଛି ଗୋଟିଏ ବାଟ ଦେଖାନ୍ତି ହଉ ଦେଖଉଛି ଦେଖଉଛି ସାନ୍ତେ କୋଉଟା ଦେଖିବ କହିଲି ପରା ମୁଁ କହିବାଟା କଣ ରାଗୁଛ କି ସାନ୍ତେ ଦି ଜଣ ଯାକ ମୁଁ ସେଇ କଥା କହୁଛି କୋଉଟା ଦେଖିବ ତୁ ଦେଖେଇବୁ କୋଉଟା ଦେଖଉଛୁ ଦେଖା ତୁ ପାଇ ନୁହ ଆରେ କଣ ପଛ ପଟ ଦେଖଉଛୁ କିରେ ମତେ ରଖେଇ ଦବୁନି ଦାଣ୍ଡରେ ଆରେ କଣ ରଖେଇ ଦେବିନି ସାନ୍ତେ ମୁଁ ତ କଥାବାର୍ତ୍ତା ହଉଥିଲି ତମେ କଣ ଟୁଙ୍ଗୁରୁ ଭଳ ଭଳିଆ ଜାଣୁଛ କି ଆରେ ତୁ କଥାବାର୍ତ୍ତା ହଉଥିଲୁ ନା ତା ପଛ ପଟ ଆଣିକି ମୁଁ ଆଗରେ ନାଇଁ ସାନ୍ତେ ତମକୁ ମିଛ ମତେ ସତ ଆମେ ଟିକେ କଥାବାର୍ତ୍ତା ହେଇକି ଆଉଥିଲୁ ତମେ ତ ପଛଆଡୁ କାଉଳିଆ ହଉଛ ହଉ ସାନ୍ତେ ଆଉ ଗୋଟାକୁ ଦେଖଉଛି ସେ କାଇଁ ମଙ୍ଗିଲାନି ତମକୁ ଦେଖିବାକୁ ମୁଁ ଆଉ ଗୋଟାକୁ ଦେଖୁଛି ଏ ତମ ବିଦ୍ୟାରାଣ ଏ ଗାଁ ସାନ୍ତେ ନୁହଁ କି ତମକୁ ଟିକେ ଦେଖି ଦେଖା ହବ
ଟିକେ ବାଗି କିଛି କଣଟା କଣ ହେଇ ଯାଉ ନା ଏ ନୁଗା ଘୋଡେଇ ଦିଅ ଏ ମଲିକା ଏ ଝିଅ ଓ ଜାଣେ ଜାଣେ ଓ ଜାଣେ ଜାଣେ ଅଭିଯୋଗଟା ମୁଖ୍ୟ ଅଭିଯୋଗ ହଉଛି ଘଇତା ମାନଙ୍କ କଥା ଆମେ ମାଇକିନା ମାନେ ଆଉ ମାନିବୁନୁ। ଆମେ ଗ୍ରୁପରେ ବୁଲି ବାଲିକି ଆଇଲା ଆସିକି ମାନେ ରୋଷେଇବାସ କରିକି ଆମ ବାକି ସାରଙ୍କୁ ଯୋଉ ଆମ ଅଣ୍ଡିରା ମାନେ ଦେଖିକି ଖେଙ୍କାରି ହଉନାହାନ୍ତି କି ସେଇ ଗୋଟିଏ ଟିକେ ବନ୍ଦ କରିବେ। ସାରଙ୍କୁ ଯଦି କଣ କହିବେ ଘଇତା ମାନଙ୍କୁ ବିଷ ଦେଇକି ସବୁ ମାରିଦେବୁ। ଘଇତା ମାନେ ବଞ୍ଚ ମରନ୍ତୁ ପଛେ ହେଲେ ଆମ ସାରେ ବଞ୍ଚନ୍ତୁ। ସାର ଆମକୁ ଓଏ ନହୁଁନ୍ତି ଭୁବନେଶ୍ୱର ନହୁଁନ୍ତି ରାତି 12ଟା ନାହିଁ ଗୋଟେ ନାହିଁ ଯେତେବେଳେ ଫୋନ କରିବେ ଆମ ପାଖକୁ ଆସିବେ ଯିବେ ଏଥିରେ କୋଉ ବାଡ଼ିଛା ହେଲେ ଅଭିଯୋଗ କରିପାରିବେ। ସେଇ ଅଭିଯୋଗଟା ନେଇକି ନବୀନ ସରକାର ଘଇତା ହେବେ ଚୁପ ସେଇ କଥା ସେଇ ଯୋଗୁଁ ଏଇ ଦଫା କେତେଟା ନେଇକି ଯାଇଥାନ୍ତୁ ବାପା। ସେଇ ଯୋଗୁଁ କହୁଛି ଦିନ 5ଟା ଟାଇମ ଦେଲେ ସିଆଡ଼ୁ ଆସିଲା ପରେ ତାପରେ କରିବା ସେବା ବାଡ଼ି ଆଉ କ'ଣ କରିଦେଇକି ଟିକେ ପଳେଇଲେ କଣ କହିବି ବାପା ସେଇ ତାକେ କହନ୍ତୁ ମୁଁ କରିପାରିବି। ଆରେ ତମେ ଦି ଜଣ ଆଗ ମିଶେଇ ଟିକେ କରିଦେଉଥିବ ଆଉ ଅସୁବିଧା କଣ ହବ କଣ ବାପା ଆଜ୍ଞା ତ ପଇସା ପତ୍ର ନାହିଁ ସ୍ୱର ଗାଁ ଯାଇଥିଲେ ଦି ପଇସା ଆଣିଥାନ୍ତେ ପିଲା ଛୁଆ ଆର ସିଆଡ଼େ ହନ୍ତ ସତ ହୁଅନ୍ତି। ପିଲା ଛୁଆ ହଁ କେତେଟା କି ପିଲା ଛୁଆ ସାଁ ତ ଘରେ ଯୋଡ଼େ ଭୂଆ ଶୁଣି ଝୁଅ ଘରେ ହଉଛି ମୋର ଯୋଡ଼େ ଭୂଆ ଶୁଣି ଝୁଅ ଯୋଡ଼େ ଭୂଆ ଶୁଣି ଝିଅ ହଁ ବଡ଼ ଝିଅଟି ଏବେ ତ ଆଉ ଦଶମରେ ତିନି ଥର ଫେଲ ହେଲା କହିଲା ମାମା ଲୋ କଣ କରିବି ମୁଁ କହିଲି ବେକାର ହେଇକି କାହିଁ ବସିବୁ MBBS ଟା କରିଦିଏ ତେଣୁ କରି ଓଡ଼ିଶାରେ ସିଟ୍ ମିଳିଲାନି ସିଏ ଏବେ ଯାଇକି ନାମ୍ବିବିଆ ରେ କିନି MBBS କରୁଛି ମାନେ ମେଟ୍ରିକ ରେ ତିନି ଥର ଫେଲ ହେଲା ହଁ ହଁ ନାମ୍ବିବିଆ ସରକାର ଯାଇକି ସେଠି ଯାଇକି MBBS କ୍ରସ୍ କରିକି ଏବେ ଡକ୍ଟର ହେଇକି ଆସିବ ଆଉ ସାନ ଝିଅଟି ତ କଲମ୍ବିଆରୁ ଏବେ OS ପାସ୍ କରିକି ଆଇଛି ନବୀନ ସରକାର କହିଛି ପୋଷ୍ଟିଂ କରିବା ତ ମୁଁ କହିଲି ଝିଅ କାହିଁ ବେକାରିଆ ହେଇକି ବସିବୁ ଘୁଷୁରୀ ପୂଜାକୁ ନେଇକି ଯାହା ଚରେଇ OS ପାସ୍ କରିକି ଆସିକି ଘୁଷୁରୀ ଚରଉଛି ଏବେ ନେଇକି ଯାଇଛି ଏବେ ପୋଷ୍ଟିଂ ହେଇଛି ଏଇ କାଲି ସକାଳେ ବାପା ଆମର କି ଅଶିକ୍ଷିତ ନୁହଁ ମ ସବୁ ଦିଅ ପଇସା ପତ୍ର ତିନି କ୍ଲାସ ପାସ୍ କରିଛୁ ଜାଣୁଛ ତ ବାପା ଆଉ କ'ଣ ହଉ ତାହେଲେ କ'ଣ କରିବା ଏବେ ଟିକେ ପରିଷ୍କାର କରିଦିଅ ତାପରେ ତୁ ଯିବୁ ଆଉ କ'ଣ ହ୍ୟାଲୋ କଣ କିଲୋ ପ୍ରେମୀ ହେଲେ ତାହେଲେ ରାସ୍ତାଟା ଝାଡୁ ମାରିଦେଇକି ଯିବା ମଲା ସାଆନ୍ତ ତ କହୁଛନ୍ତି ଆଗ ମନା କରିହବ ହଉ ଆଲୋ ତୁ ଝାଡୁ ମାରିଥା ମୁଁ ଯାଉଛି ସାଆନ୍ତ ଗୋଟେ ପାଉଣ ଭାଲି ହଉ ବାପା ତାହେଲେ ମୁଁ ଝାଡୁଟା ମାରିକି ସଫା କରିଦେଉଛି ହଁ କେତେ କାମ ଅଛି ହଏ ଏ ରୁମି ବାପା ଠେଲାଟା ସଜରେ ନଗା କହୁଛି ବାଡ଼ିଖାକୁ ନହେଲେ ବିଷ ଦେଇକି ମାରିବି ଠେଲା ସଜରେ ନଗା ମୁଁ ଝାଟଉଛି ଯାହା ଅଳିଆ ହବ ସବୁ ତିଏ ନେଇକି ଫୋପାଡ଼ି ଦେଇକି ଦେଖ ହାଡ଼ି ଆଣି ଦାଣ୍ଡ ଛାଡ଼ୁ
विशेष घोषणा महंत साहू देउली